ଜର୍ଣ୍ଣାଜୀର୍ଣ୍ଣ ଅବସ୍ଥାରେ ଘୁଦେଗିରି ସ୍ଥିତ ଜଳ ସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ଉପବିଭାଜନଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ ଏହି କାର୍ଯ୍ୟାଳୟରେ ମାତ୍ରକ ତିନି ଜଣ ସରକାରୀ କର୍ମଚାରୀ ନିୟୋଜିତ ଥିବା ଦେଖାଦେଇଛି। ହେଲେ ଏହି କାର୍ଯ୍ୟାଳୟ ଦ୍ୱାରା ବର୍ତ୍ତମାନ ଘୁଦେଗିରି ରାଇକିଆ ଚକାପାତ ଟିକାବାଲିରେ ଜଳସେଚନ କାର୍ଯ୍ୟକ୍ରମ ହେଉଥିବା ସୂଚନା ମିଳିଛି। ବହୁଦିନ ହେବ ଏହି କାର୍ଯ୍ୟାଳୟ ଏବେ ଜର୍ଣ୍ଣାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଖବର ପାଇବା ପରେ ଗଣମାଧ୍ୟମ ପ୍ରତିନିଧି ସେହି କାର୍ଯ୍ୟାଳୟକୁ ଯାଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଥିଲେ। ହେଲେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଦେଖିଥିଲେ ଯେ ବର୍ତ୍ତମାନ ସେ କାର୍ଯ୍ୟାଳୟର ଅବସ୍ଥା ନ କହିବା ଭଲ। ବର୍ତ୍ତମାନ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖାଦେଇଛି। ଏହା ସହ ସେହି କାର୍ଯ୍ୟାଳୟ ପରିସରରେ ଥିବା ସରକାରୀ ଗୃହ ଏବେ ଜଙ୍ଗଲରେ ପରିଣତ ହୋଇଛି, ଯାହା ପାଇଁ ସେହି ସରକାରୀ ଗୃହରେ ଅସାମାଜିକ ବ୍ୟକ୍ତିମାନେ ଆଡ୍ଡା ଜମାଇ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।